କୋଭିଡ୍ ଭ୍ୟାକ୍ସିନ୍ ନେବା ପରେ ଜଣେ ବୃଦ୍ଧା ମହିଳା ଗୁରୁତର ହୋଇଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଥିବା ବେଳେ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ କିନ୍ତୁ ଏହି କଥାକୁ ଖଣ୍ଡନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ତୁସୁରା ଗ୍ରାମର 80 ବର୍ଷୀୟ ଭଗବତୀ ଶର୍ମା ନାମକ ଜଣେ ବୃଦ୍ଧା ମହିଳା ଗତ 9 ତାରିଖ ଦିନ ଗୁଡ଼ଭେଲା ହସ୍ପିଟାଲରେ କୋଭିଡ୍ ଭ୍ୟାକ୍ସିନ୍ ଟିକା ନେଇଥିଲେ। ତେବେ ସୁସ୍ଥ ଥିବା ଭଗବତୀ ହଠାତ୍ ଆସ୍ତେ ଆସ୍ତେ ଅସୁସ୍ଥ ହୋଇପଡ଼ିଥିଲେ, ଏପରିକି ତାଙ୍କର ଅକ୍ସିଜେନ୍ ଲେବେଲ୍ କମିଯିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ ହସ୍ପିଟାଲର ଫିମେଲ୍ ମେଡିସିନ୍ ୱାର୍ଡରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ବୃଦ୍ଧା ଜଣକୁ ଆଇସିୟୁକୁ ସିଫ୍ଟ କରାଯାଇଛି। ସେପଟେ କୋଭିଡ୍ ଭ୍ୟାକ୍ସିନ୍ ନେବା ପରେ କ'ଣ ପାଇଁ ପରିସ୍ଥିତି ଗୁରୁତର ହେଲା ଏହାର ତଦନ୍ତ କରିବା ପାଇଁ ପରିବାର ଲୋକମାନେ ଦାବି କରିଛନ୍ତି। ଅନ୍ୟପଟେ ଭ୍ୟାକ୍ସିନ୍ ପାଇଁ ନୁହେଁ, ପୂର୍ବରୁ ଥିବା ଅନ୍ୟ ରୋଗ ପାଇଁ ଏହିପରି ହୋଇଥିବା ହସ୍ପିଟାଲର ସୁପରିଟେଣ୍ଡେଣ୍ଟ କହିଛନ୍ତି। ତ ପେସେଣ୍ଟ ହେଲାଣି ଲାଷ୍ଟ 5 ଇୟର୍ସ ଆମର ଯେଉଁଟା କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପୁଲମୋନାରୀ ଡିଜିଜ୍, ଗୋଟେ ଶ୍ୱାସଜନିତ ରୋଗ ବୋଲି କହୁଛନ୍ତି, ପେସେଣ୍ଟ ପୀଡ଼ିତ ଅଛି, ସେଥିପାଇଁ ସେ ନିୟମିତ ଟ୍ରିଟମେଣ୍ଟ ହେଉଛି। ଆଉ ମୁଁ ବି ଆଜି ଆପଣମାନଙ୍କୁ ଖବର ପାଇଲି ଯେ ଭ୍ୟାକ୍ସିନ୍ ଜନିତ କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ବି ନିଜେ ପର୍ସନାଲି ତାଙ୍କର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ସତ୍ୟାଳୟର ମେଡ଼ିସିନ୍ର, ତାଙ୍କ ସାଙ୍ଗରେ ଯୋଗାଯୋଗ କଲି ଆଉ ତାପରେ ଆମେ ମୁଁ ଜାଣିବାକୁ ପାଇଲି ପେସେଣ୍ଟ ଆକ୍ଚୁଆଲି ଶ୍ୱାସଜନିତ ରୋଗରେ ସେ ପୀଡ଼ିତ ଅଛି 5 ବର୍ଷ, ଯେଉଁଟାକି ଷ୍ଟିରଏଡ଼୍ ଆମର ଯେଉଁଟା କହୁଛନ୍ତି ସେଥିରେ ସିଏ ଚିକିତ୍ସିତ ହେଉଛି। ତାକୁ ସାଙ୍ଗେ ସାଙ୍ଗେ ମୁଁ ଜାଣିଲା ପରେ ତାକୁ ଆଇସିୟୁକୁ ସିଫ୍ଟ କରିବା ପାଇଁ ପରାମର୍ଶ ଦେଲି। ବର୍ତ୍ତମାନ ପେସେଣ୍ଟ ଆଇସିୟୁକୁ ସିଫ୍ଟ ହେଇଛି, ସେଠି ଯାହା ଆମର ପ୍ରୋଟୋକଲ୍ ଶ୍ୱାସଜନିତ ରୋଗର ଯେଉଁ ପ୍ରୋଟୋକଲ୍ ହେଇଛି ଚିକିତ୍ସା ଆରମ୍ଭ ହେଇଯାଇଛି, ପେସେଣ୍ଟ ବର୍ତ୍ତମାନ ଷ୍ଟପ୍ ହେଉଛି। ସେମିତି କିଛି ପେସେଣ୍ଟର ପାର୍ଶ୍ୱ ପ୍ରତିକ୍ରିୟା ଯେଉଁଟା ଅଛି ସେମିତି କିଛି ପେସେଣ୍ଟ ସେମାନେ କହୁଛନ୍ତି, ଯେହେତୁ ସେଫ୍ ବୋଲି କୁହାଗଲା ଭ୍ୟାକ୍ସିନ୍ ଦିଆହେଇଛି, କି ତଦନ୍ତ କରାଯାଉ କେମିତି କେଉଁ ଭ୍ୟାକ୍ସିନ୍ ପାଇଁ ହେଲା କି କ'ଣ ହେଲା, ସେଟା କିଛି ସେଠୁ ଯେଉଁ ନ୍ୟାୟ ହେଇଥିଲା ଗୁଡ଼ଭେଲାରେ କିଛି ବୁଝିବେ କ'ଣ ହେଲା କି ଭ୍ୟାକ୍ସିନ୍ ପାଇଁ ନୁହଁ, ଭ୍ୟାକ୍ସିନ୍ ପାଇଁ ନୁହଁ, ଏଇଟା ମୁଁ କହିବି ଭ୍ୟାକ୍ସିନ୍ ପାଇଁ ନୁହଁ, ବର୍ତ୍ତମାନ କଣ୍ଡିସନ୍ ବର୍ତ୍ତମାନ କିନ୍ତୁ ପେସେଣ୍ଟ ଷ୍ଟପ୍ ହେଇଛି। ଅକ୍ସିଜେନ୍ କାଲି ଆଇଲା ବେଲେ ତ 75 ଥିଲା, ଏହା ଠିକ୍ ଅଛି, ଏୟାରଟେଲ୍ 82 ନାପିଥିଲା। ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ।